ମନ୍ଦିର, ମସଜିଦ, ଗିର୍ଜା, ମଠ ଠାରେ ଭଗବାନ ନ ଥାଇପାରନ୍ତି, କିନ୍ତୁ ସେମାନଙ୍କୁ ଦେଖିଲେ ମନରେ ଧର୍ମ ଭାବନା ଜାତ ହୁଏ। ଭଗବାନଙ୍କ କଥା ମନେ ପଡ଼ିଯାଏ। ମନ ସ୍ୱତଃ ଭଗବାନଙ୍କ ଆଡ଼କୁ ଢଲି ଢଲି ଆସେ। ମହାପୁରୁଷମାନଙ୍କର ଆତ୍ମକାହାଣୀ ଯୁଗ ଯୁଗ ପାଇଁ ସେମାନଙ୍କର ଗୁଣକୀର୍ତ୍ତନ କରିବା ସହ ଆମକୁ ସେହିପରି ହେବା ପାଇଁ ପ୍ରେରଣା ଯୋଗାଇଥାଏ। ସବୁ ଦୁଃଖ, ଅପମାନ ଓ କୁତ୍ସାରଟନା ହଜମ କରିପାରୁଥିବା ବ୍ୟକ୍ତିକୁ ଦୁଶ୍ଚିନ୍ତା କବଳିତ କରିପାରେ ନାହିଁ। ଏପରି ବ୍ୟକ୍ତି ଦୁଃଖ ସମୟରେ ବିଚଳିତ ନ ହୋଇ ମନଖୋଲା ହସ ହସିବାକୁ ସକ୍ଷମ ହୋଇପାରିଥାନ୍ତି। ଚଲନ୍ତା ରେଲଗାଡ଼ି ଆଖି ପିଛୁଲାକେ ଦୂର ହୋଇଯିବା ଭଳି ଆମର ଜୀବନ ଯୌବନ ଦିନେ ଦୂରେଇ ଯିବ। ଏଣୁ ସମୟ ନଷ୍ଟ ନ କରି ସମାଜ ପାଇଁ କିଛି କରି ଦେଖାଇବା ପାଇଁ ଚେଷ୍ଟା କରି ସଂସାରକୁ ଚଲିଯିବା ପୂର୍ବରୁ ସମାଜକୁ କିଛି ଦେଇଯିବା ପାଇଁ ଉଦ୍ୟମ କରନ୍ତୁ। ଭଗବାନଙ୍କୁ ତ କେହି କେବେ ଦେଖି ନାହାନ୍ତି, ତେବେ ତାଙ୍କର ଚିତ୍ର ଓ ପ୍ରତିମୂର୍ତ୍ତି ତିଆରି କରିବା କିପରି? ତେବେ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ତାଙ୍କ ବିନା ଏ ବିଚିତ୍ର ସୃଷ୍ଟି ଅସମ୍ଭବ। ରାମ ଏବଂ କୃଷ୍ଣ ସ୍ୱୟଂ ଭଗବାନ ମାନବ ଶରୀର ନେଇ ପୃଥିବୀରେ ଜନ୍ମଗ୍ରହଣ ନେଇଥାନ୍ତି, ମାତ୍ର ତାଙ୍କ ନିକଟରେ ଏପରି ଆଲୌକିକ ଶକ୍ତି, ପରାକ୍ରମ ଓ ଗୁଣବତ୍ତା ଭରି ରହିଥିଲା, ଯାହାକି ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ତେଣୁ ଯୁଗ ଯୁଗ ଧରି ମଣିଷ ସେମାନଙ୍କର ପୂଜାର୍ଚ୍ଚନା କରିଆସୁଛନ୍ତି। ମନୁଷ୍ୟ ପରେ ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ଉଦ୍ଭିଦ, ଯାହା ବିନା ଅନ୍ୟର ଜୀବନ ଅସମ୍ଭବ। ଏପରିକି ଉଦ୍ଭିଦ ବିନା ମନୁଷ୍ୟ ଜୀବନ ମଧ୍ୟ ଅସମ୍ଭବ, ସମ୍ଭବ ନୁହେଁ। ଜୀବନ ଜଗତକୁ ଉଦ୍ଭିଦର ଦାନ ଅତୁଳନୀୟ। ପରିସ୍ଥିତି ଚକ୍ରରେ ପଡ଼ି ଭଲ ଲୋକମାନେ ମଧ୍ୟ ଖରାପ ଆଡ଼କୁ ଗତି କରିଥାନ୍ତି। ମାତ୍ର ଦୃଢ଼ମନା ବ୍ୟକ୍ତି କୌଣସି ପରିସ୍ଥିତିରେ ବି ସତ୍ୟପଥ ପରିତ୍ୟାଗ କରିନଥାଏ। ମୌନ ରହିବା ଦ୍ୱାରା କଲହ କମିଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ପ୍ରାପ୍ତି ହୋଇଥାଏ। ବୌଦ୍ଧିକ ଏବଂ ମାନସିକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଆମେ ଆମର ପିଲାମାନଙ୍କୁ ଯେପରି ଗଢ଼ି ତୋଳିବା, ଆମର ଭବିଷ୍ୟତ ଠିକ୍ ସେହିପରି ଗଢ଼ି ଉଠିବ। ନିର୍ମାଣ ମଜବୁତ ହୋଇଥିଲେ ଭାଙ୍ଗି ପଡ଼ିଯିବ ନାହିଁ, ଭୟ ରହେ ନା। ଏଣୁ ପିଲାମାନଙ୍କୁ ଗଢ଼ିବାରେ ସତର୍କତା ଅବଲମ୍ବନ ଅପରିହାର୍ଯ୍ୟ। ଅଧିକ ଗପୁଥିବା ଲୋକ କାମରେ ସେହିପରି ନୁହେଁ, କାରଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ତାହା ପ୍ରକାଶ କରିଦେବା ଦ୍ୱାରା କାର୍ଯ୍ୟରେ ଏକାଗ୍ରତା ନଷ୍ଟ ହୋଇଯାଏ। ଏଣୁ ସେ ସଫଳ ହୋଇପାରେ ନାହିଁ। ସର୍ବଦା କଥା କମ୍ ଓ କାର୍ଯ୍ୟ ବେଶୀ ହେବା ଦରକାର ଅଟେ। ନିଜେ ଯେତେ ବଡ଼ ହୋଇଥିଲେ ମଧ୍ୟ ନିଜର ଗୁଣକୀର୍ତ୍ତନ ନିଜ ମୁହଁରେ କରିବା ଦ୍ୱାରା ଅନ୍ୟକୁ ଭଲ ଲାଗି ନଥାଏ। ତାହା ଆତ୍ମବଡ଼ିମାର ସୂଚନା ଦିଏ। ମାତ୍ର ନିଜର ଗୁଣକୀର୍ତ୍ତନ ଯଦି ଶତ୍ରୁ ମୁହଁରେ ଶୁଣାଯାଏ, ତେବେ ତାହାର ମହତ୍ତ୍ୱ ଅଧିକ ବଢ଼ିଯାଏ। କାର୍ଯ୍ୟ ଦକ୍ଷତା ବଢ଼ାଇବା ପାଇଁ ବିଶ୍ରାମ ହେଉଛି ମହୌଷଧି। ବିଶ୍ରାମ ଦ୍ୱାରା ମନ ଶରୀରରେ ନୂତନ ଶକ୍ତି ଓ ଉନ୍ମାଦନା ସୃଷ୍ଟି ହୁଏ, ଯାହାଦ୍ୱାରା କି ଅଧିକ କାର୍ଯ୍ୟ ସମ୍ପାଦନା ହୋଇପାରେ। ବାରମ୍ବାର ଅସଫଳତା ସତ୍ତ୍ୱେ ଚେଷ୍ଟାରୁ ବିରତ ହୁଅ ନାହିଁ। ନୂତନ ଉଦ୍ଦୀପନାରେ ଲାଗିପଡ଼, ସଫଳତା ନିଶ୍ଚୟ ଆସିବ ହିଁ ଆସିବ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିଶ୍ଚିନ୍ତ ମନ, ସୁସ୍ୱାଦୁ ତଥା ପୁଷ୍ଟିକର ଖାଦ୍ୟ ସହ ଯୋଗ, ବ୍ୟାୟାମ ଓ ପ୍ରାଣାୟାମର ଆବଶ୍ୟକତା ରହିଛି। ତେବେ ଏଥିପାଇଁ ସୁନିଦ୍ରା ନିହାତି ଆବଶ୍ୟକ। ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଗଣେଶ ମେହେର ଭକ୍ତି ଚ୍ୟାନେଲ୍ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।